ମହାବିଷୁବ ସଂକ୍ରାନ୍ତିର ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଫେଷ୍ଟିଭାଲ ମାନେ କ'ଣ? ଆମେ ଫେଷ୍ଟିଭାଲ କହିଲେ ଖାଲି ନୂଆ ଡ୍ରେସ୍, ମିଠା ଆଉ ଏନ୍ଜୟ କରୁଛୁ ନା? ଫେଷ୍ଟିଭାଲର ମିନିଂ ଆମେ ଭୁଲି ଯାଇଛୁ। ମୁଁ ତେଜେଶ୍ୱର, ଆଜି ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, କିଛି ନୂଆ ଆରମ୍ଭ। କିନ୍ତୁ ଆମେ କ'ଣ ନୂଆ ବର୍ଷର ଷ୍ଟାର୍ଟ କରୁଛୁ ନା ସେମ୍ ରୁଟିନ୍ ରିପିଟ୍ କରୁଛୁ? ଘରେ ପଣା, ମନ୍ଦିର ଯିବା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସବୁ ଠିକ୍ ଅଛି। ଥରେ ବାହାରେ ଯାଇ ଦେଖ, ଆଜି ବି କେହି ଜଣେ ପେଟ ଉପାସରେ ବାହାରେ ଶୋଇଛି। କେହି ନିଜ ପ୍ରୋବ୍ଲେମ ସହିତ ଫାଇଟ୍ କରୁଛି ତ କେହି ଯାହାକୁ କେହି ନୂଆ ବର୍ଷର ଶୁଭେଚ୍ଛା କହୁନି। ଯଦି ଆମେ ଚାହିଁଲେ ଏଇ ଫେଷ୍ଟିଭାଲ ବି ତାଙ୍କ ପାଇଁ ସ୍ପେଶିଆଲ ହେଇଯିବ। ଫେଷ୍ଟିଭାଲର ରିଅଲ ହାପିନେସ୍ କ'ଣ? ଯେତେବେଳେ ଆପଣ ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ଯେତେବେଳେ ଆପଣ ରେସପେକ୍ଟ, କେୟାର, ଅନ୍ୟମାନଙ୍କୁ ଟାଇମ୍ ଦେଉଛନ୍ତି, ସେତେବେଳେ ସେଇଦିନ ତାର ଫେଷ୍ଟିଭାଲ ମିନିଂଫୁଲ୍ ହେଇଯାଏ। ଏହି ପଣା ସଂକ୍ରାନ୍ତିରେ ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି, ଗୋଟେ ଗରିବ ଲୋକକୁ ଖାଇବା ଦେବା, ଆଉ ଗୋଟେ ସାଙ୍ଗକୁ କଲ୍ କରି କେମିତି ଅଛୁ ପଚାରିବା, ଆଉ ସଭିଙ୍କୁ ରେସପେକ୍ଟ ଦେବା, ଆଉ ସଭିଙ୍କୁ ଗୋଟେ ସ୍ମାଇଲ୍ ଡିଷ୍ଟ୍ରିବ୍ୟୁଟ୍ କରିବା। ଫେଷ୍ଟିଭାଲ ସେଲିବ୍ରେଟ୍ କରିବା ଦରକାର, କିନ୍ତୁ ପାଟର୍ନ ବି ଚେଞ୍ଜ କରିବା ଦରକାର। କାରଣ ଖୁସି ଯେବେ ସେୟାର ହେଇଯାଏ, ସେତେବେଳେ ଫେଷ୍ଟିଭାଲ ରିଅଲ ହେଇଯାଏ। ହାପି ପଣା ସଂକ୍ରାନ୍ତି। ଆସନ୍ତୁ, ଏହି ନୂଆ ବର୍ଷରେ ଆମେ ମଣିଷ ହେବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ, ଯାହାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆହୁରି ଆଣିବାକୁ ଚେଷ୍ଟା କରିବି।